ଜୟ ଜଗନ୍ନାଥ ସାଙ୍ଗମାନେ। Thank you so much ମୋତେ ଏତେ ଭଲ ପାଇବା ଦେଇଥିବାରୁ ଆଉ ସପୋର୍ଟ କରିଥିବାରୁ। ଯେଉଁମାନେ ମୋତେ ଏତେ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି, ହୃଦୟରୁ thank you so much. ଆଉ ଏ ଭଲ ପାଇବା ସେମିତି ମୋ ସହିତ ବନେଇ ରହୁ ଆଉ ଆପଣମାନେ ସେମିତି ଭଲ ରଖିଥାନ୍ତୁ। କହିବା କଥା କ'ଣ ନା, ଏ ଯେଉଁ ସମାଜକୁ ଆମେ ଆସିଛନ୍ତି, ସମସ୍ତେ ତ ଚାହୁଁଛନ୍ତି ଆମେ ଭଲ ରହିବା, ଭଲ ଖୁସିରେ ରହିବା। କିନ୍ତୁ ଆକ୍ଚୁଆଲି କ'ଣ ନା, ଭଲ ରହିବା ପାଇଁ ହେଲେ ଭଲ କର୍ମ କରିବା ଦରକାର ନା। ଆମେ ଭଲ କର୍ମ ଯଦି ନ କରିବା, ଗୋଟେ ଭଲ କର୍ତ୍ତବ୍ୟ ଯଦି ନ କରିବା, ତାହେଲେ ଆମେ ଭଲ କେମିତି ରହିବା? ଏତେ ସୁନ୍ଦର ଯେଉଁ ଆମେ ଜୀବନ ପାଇଛନ୍ତି, ଭଗବାନ ଏଠି ଦିନ ରାତି କରୁଛନ୍ତି, ସେ ସବୁ ଦେଖୁଛନ୍ତି। ଭାଇ, କର୍ମକୁ, ନିଜ କର୍ମକୁ ଡର। ତମେ କର୍ମ କ'ଣ କରୁଛ, କାଲି ତମ ପାଇଁ ସେଇଆ ହିଁ ତମକୁ ଭଗବାନ ମାନେ ଦେବେ। ଆଜି ତମେ ଯଦି କାହା ପ୍ରତି ଖରାପ ଚିନ୍ତା କରୁଛ, ତମ ପାଇଁ ନିଶ୍ଚୟ ଖରାପ ମାନେ ହବ। ଯଦି ତମେ ଯଦି ଲୋକଙ୍କ ପାଇଁ ଭଲ ଚିନ୍ତା କରିଥିବ ନା, ଭଗବାନ ନିଶ୍ଚୟ ଭଲ ଚିନ୍ତା ତମ ପାଇଁ କରିବେ। ତ ମୋ କହିବା କଥା ଭାଇ, ଖରାପଟାକୁ ଛାଡ଼। ସବୁବେଳେ ଗୋଟେ ଭଲ ମଣିଷ କେମିତି ହେଇକି ଆମେ ବଞ୍ଚିବା, ଗୋଟେ ଭଲ କର୍ମ କେମିତି ଆମେ କରିବା, ସବୁବେଳେ ସେଇଟା ଚିନ୍ତା କରନ୍ତୁ ଆଉ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରନ୍ତୁ। ମୋ କଥା, ଆଜିକାଲି ପଇସାକୁ ନେଇକି ଯେଉଁ ଆମେ ଏତେ ଇମୋସନାଲ, ଏତେ ମାନେ କ'ଣ କହିଲେ, କୋଉଠି ଚିନ୍ତା କରୁଛନ୍ତି, ଆମ ପାଖରେ ପଇସା ନାହିଁ, ଆମ ପାଖରେ ଘର ନାହିଁ। ଭାଇ, ସବୁଠୁ ବଡ଼ କଥା ହେଉଛି ଭଗବାନ ଆମକୁ ଏତେ ସୁନ୍ଦର ଲାଇଫ୍ ଦେଇଛନ୍ତି, ଆମେ ଭଲରେ ଅଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ କି ଗୋଟେ ଜୀବନ ଆମ ପାଖରେ ଅଛି, ସେଥିପାଇଁ ଗ୍ରେଟ୍ ଫିଲ୍ କରନ୍ତୁ ଆଉ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ଆଉ ଆମେ ତ ସେତିକି କିଛି ମାନେ ଚିନ୍ତା କରୁନାହାନ୍ତି। ତା ଦେହରେ ଆମେ କ'ଣ କରୁଛନ୍ତି ନା, ଅଧିକ ଚିନ୍ତା କରି ଭଗବାନଙ୍କ ପାଖରେ ଆମେ କେବେ ବି ଗୋଟେ ଭଗବାନଙ୍କୁ ଗୋଟେ ମାନୁନାହାନ୍ତି, କେବେ ଭଗବାନଙ୍କ କଥା ଚିନ୍ତା କରୁନାହାନ୍ତି। କେଉଁ ଲୋକ ଖରାପ ଭାବିବ, କେଉଁ ଲୋକ ଭଲ ଭାବିବ, ଆମେ ଚିନ୍ତା କରୁନାହାନ୍ତି। ଅନ୍ୟର ସବୁବେଳେ ମଙ୍ଗଳ ଚିନ୍ତା କରନ୍ତୁ। କାହା ପ୍ରତି କେବେ ଖରାପ ଚିନ୍ତା ନ କରନ୍ତୁ, କାହାକୁ କେବେ ଖରାପ ନ କୁହନ୍ତୁ, କାହାକୁ ଏବେ ଗୋଟେ ମାନେ କାହାର ଗୋଟେ ଅମଙ୍ଗଳ ଚିନ୍ତା ନ କରନ୍ତୁ। ସମସ୍ତଙ୍କର ଗୋଟେ ଭଲ ଚିନ୍ତା କରନ୍ତୁ, କେମିତି ସମାଜରେ ଭଲରେ ଭଲରେ ବଞ୍ଚିବା, ଗୋଟେ ଭଲ ଲାଇଫ୍ ଆମକୁ ଭଗବାନ ଦେଇଛନ୍ତି, କେମିତି ଆମ ଜୀବନଟା ଭଲରେ ଭଲରେ କଟିବ, ସେଇ ଚିନ୍ତା କରିବା ଦରକାର ନା। ତ ମୋ କହିବା କଥା, ଏତେ ସୁନ୍ଦର ଲାଇଫ୍ ପାଇଲା ପରେ ଆମେ ଯଦି ଭଲ ଚିନ୍ତା ନ କରିପାରିବା, ଭଲ ଭାବନା ଯଦି ନ ରହିବ ନା, ତାହେଲେ ଲାଇଫ୍ର କିଛି ଭ୍ୟାଲୁ ନାହିଁ ଆଜ୍ଞା। କାହା ସହିତ ଶତ୍ରୁତା ନ କରନ୍ତୁ। ସବୁଠୁ ବଡ଼ କଥା ଆଉ ଗୋଟେ କହିବି ଆଜ୍ଞା, କେହି ଖରାପ ହେବେନି। ଆଜିକାଲି ଲୋକ ମାନେ ବିନା ସ୍ୱାର୍ଥରେ ଭଲ ପାଉନାହାନ୍ତି, ତାଙ୍କର ସ୍ୱାର୍ଥ ପାଇଁ ସମ୍ପର୍କ କରୁଛନ୍ତି। ମୁଁ ସମସ୍ତଙ୍କୁ କହୁନି, କିଛି ଲୋକ ଅଛନ୍ତି କେବଳ ତାଙ୍କର ସ୍ୱାର୍ଥ ପାଇଁ ସମ୍ପର୍କ କରୁଛନ୍ତି ଆଉ ତାଙ୍କ ସ୍ୱାର୍ଥ ଯୋଉଠି ନାହିଁ, ସେଠି ସମ୍ପର୍କ ରଖୁନାହାନ୍ତି। ମୋ କହିବା କଥା ଭାଇ, କ'ଣ ପାଇଁ ଏଇଟା ମଣିଷର ନୁହେଁ ନା, କର୍ତ୍ତବ୍ୟ ନୁହେଁ ନା। ବିନା ସ୍ୱାର୍ଥରେ ମଣିଷକୁ ଭଲ ପାଆନ୍ତୁ। ସ୍ୱାର୍ଥ ଥିଲେ ଏଠି ଭଲ ପାଇବା ନଥାଏ। ଆଉ ଯୋଉଠି ବିନା ସ୍ୱାର୍ଥରେ ଆପଣ ଭଲ ପାଇବେ ନା, ସେଠି ଉପର ବାଲା ଆପଣଙ୍କ ସହିତ ରହିବ, ଭଗବାନଙ୍କର ଭଲ ପାଇବା ଆପଣଙ୍କ ସହିତ ରହିବ। ମୋ କହିବା କଥା ୟାର, ଏଠି କାହା ସହିତ ମୁଁ ଶତ୍ରୁତା କରିବି, କାହା ସହିତ ମୁଁ ଲଢ଼ିବି, ଯେତେବେଳେ ସ୍ୱତନ୍ତ୍ର ମୁଁ ନିଜେ ଜାଣିଛି। ସୋନିଆ କହିଛି ମୁଁ ନିଜେ କିଏ ଆଉ ମୁଁ କ'ଣ। ତ ମୁଁ ନିଜେ ଜାଣିଛି ମୁଁ ଏଠି କିଛି ନୁହେଁ। ଦୁନିଆକୁ ଯେଉଁ ଆମେ ସବୁ ଆସୁଛନ୍ତି, ଏ ଦୁନିଆରେ କେହି ଆମେ ସ୍ୱତନ୍ତ୍ର ମାନେ କ'ଣ କହିଲେ, ଲାଇଫ୍ ଲଙ୍ଗ୍ ରହିବା କି ସବୁଦିନ ଏଠି ରହିକି ଆମେ ଏଠି କିଛି ଗୋଟେ କରିଦେବା କି ଏଇଟା ହେଇଯିବ, ସେଇଟା ହେଇଯିବ, ନୁହେଁ ନା। ସୋ ଆମେ ଯେଉଁ 2 ଦିନ ପାଇଁ ସମାଜକୁ ଆଇଛନ୍ତି, ଏ ଯେଉଁ ଦୁନିଆକୁ ଆଇଛନ୍ତି, ତାର ମହତ୍ଵ କ'ଣ, ତାର ଏଇ କଥା ଜଣେ ଯଦି ବୁଝିଯିବ ନା, ତାହେଲେ ସେ କାହା ସହିତ କେବେ ଶତ୍ରୁ, କାହା ସହିତ କେବେ ରାଗ ରୁଷା କରିବନି। ମୋ କହିବା କଥା, ସମସ୍ତେ ଏଠି ବନ୍ଧୁ ଆମେ। କ'ଣ ପାଇଁ ନା, ଏଇ ଯେଉଁ ସୃଷ୍ଟିକି ଆମକୁ ଆସିଛନ୍ତି, ଏଇ ଯେଉଁ ସମାଜକୁ, ଏ ଯେଉଁ ଦୁନିଆକୁ ଏତେ ବଡ଼ ସୃଷ୍ଟିକି ଆସିଛନ୍ତି, ଏଠି ଆମେ ଟେମ୍ପୋରାରୀ। ତ ଆମେ ଏଇ କଥାଟା ଫାଷ୍ଟ ମାଇଣ୍ଡରେ ରଖିବା ଦରକାର। ଆମେ କ'ଣ କରୁଛନ୍ତି ନା, ଏଇ କଥାଟା ମାଇଣ୍ଡରେ କେହି ରଖୁନାହାନ୍ତି। ସମସ୍ତେ ଭାବୁଛନ୍ତି ଯେମିତି ଏଠି ଆମେ ସାରା ଜୀବନ ଏଠି ରହିଯିବା କି କେବେ ଆମର ମରଣ ହବନି କି ଏ ଦୁନିଆ ଭିତରେ ଆମେ ସବୁ କିଛି ମାନେ ଯୋଉଟା ଆମେ ଚାହୁଁଛନ୍ତି ସେଇଟା ହେଇଯିବ, ନୁହେଁ ନା। ସୋ ଏଠି ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ମରଣ ବି ଦେଇଛନ୍ତି। ତ ଆମେ ଜନ୍ମ ଯେତେବେଳେ ହେଇଛନ୍ତି, ତ ମରଣଟା ନିଶ୍ଚୟ ଆସିବ। ଏଇ କଥାଟା ମାଇଣ୍ଡରେ ଆମେ ରଖିବା ଦରକାର। ତ ଯେତେବେଳେ ଆମ ମରଣ ସ୍ୱତନ୍ତ୍ର ନିଶ୍ଚୟ ଆସିବ, ଆମେ ଦିନେ ଏ ଦୁନିଆକୁ ସୃଷ୍ଟିକି ଛାଡ଼ିକି ଚାଲିଯିବା, ତ ଆମେ ଏତେ ଲୋଭ, ଏତେ ମାୟା କରି, କାହା ସହିତ ଲଢ଼େଇ କରି, କାହା ସହିତ ଈର୍ଷା କରି ଲାଭ କ'ଣ? ସବୁଠୁ ବଡ଼ କଥା କ'ଣ ହେଲା ରେ, ଦୁନିଆରେ ସବୁ ଏଠି ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି। ନିଜ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିଲେ, ବିନା ସ୍ୱାର୍ଥରେ ସମ୍ପର୍କ ରଖୁନାହାନ୍ତି। ଯଦି ଆପଣ କିଛି ଦଉଥିବେ, ଲୋକଙ୍କ ସହିତ କିଛି ପାଉଥିବେ, ତାହେଲେ ଲୋକ ସମ୍ପର୍କ ରଖୁଛନ୍ତି। ଯଦି ବିନା ସ୍ୱାର୍ଥ ଯୋଉଠି ନାହିଁ, ସେଠି ଲୋକ ସମ୍ପର୍କ ରଖୁନାହାନ୍ତି। ମୋ କହିବା କଥା ଆଜ୍ଞା, ଏଠି କ'ଣ ପାଇଁ ଯେତେବେଳେ ଏତେ ସୃଷ୍ଟିକି, ଏତେ ବଡ଼ ସୃଷ୍ଟିକି ଆମେ ଆସିଛନ୍ତି, ଏତେ ବଡ଼ ସମାଜକୁ ଆଇଛନ୍ତି, ସମସ୍ତେ ଗୋଟେ ଭଲ ପାଇବାରେ ବଞ୍ଚିବା ଦରକାର ନା। କ'ଣ ପାଇଁ ରାଗ ରୁଷା କରି, ଗୋଟେ କାହା ସହିତ ଖରାପ ବ୍ୟବହାର କରି ବଞ୍ଚିବା?